ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ି ପାଣି ଯେଉଁ ନାଗିଥିଲା, ଅତ୍ୟଧିକ ପାଣି ଆସିଥିଲା। ସେକେଣ୍ଡ ଥର ପାଣିଟା କିଛି ଅବସ୍ଥା ନାହିଁ, ବାଡ଼ିରୁ ସବୁ ଜିନିଷ ବାହାରି ପଳେଇଛି। ତଥାପି ମୋ ବାଡ଼ିରେ ପାଣି ଛାଡ଼ିନି, ପାଣି ଅନେକ ଗୁଡ଼ିଏ ଆହୁରି ଅଛି। ମାନେ କହିଲେ ଛାତିଏ ଛାତିଏ ପାଣି ଥିଲା, ଏତିକି ଏତିକି ପାଣି ଆଉ ଅଛି। ମାନେ 7 ଦିନ ଖଣ୍ଡୁ ବୋଧେ ଗୋଟେ ହପ୍ତା ଖଣ୍ଡେ ମୁଁ ବାଡ଼ିକି ଆସିନି। ଆଉ ଯାହାହେଲେ ମଣିଷକୁ ଭୟ ଲାଗିବ ସାପ ବେଙ୍ଗ। ଏଇଠି ପାଣି ଛାଡ଼ିବାରେ ଆସିଥିଲେ, ତଥାପି ଆମ ବାଡ଼ି ସାମ୍ନାରେ ରାସ୍ତା ଉପରେ ଏତିକି ପାଣି ଅଛି, ଆଣ୍ଠୁ ତଳକୁ ପାଣି ଅଛି। ପାଣି ଏତେ ଜୋର ହେଇଛି, ରାସ୍ତାଘାଟ ଯାହା ଅବସ୍ଥା କରିଛି କହିଲେ ନ ସରେ। ଏତେ ଗୁଡ଼ିଏ ପାଣି, ଏମିତି ପାଣି କେବେ ଆମେ ଦେଖିନଥିଲୁ। ଫାଷ୍ଟ ଟାଇମ୍ ଆସିଛି ଏମିତି ପାଣି। ତାପରେ ମୁଁ କାମ ସାରିକି ଯାଇଥିଲି ଟିକେ ମଙ୍ଗଳପୁର, ରାସ୍ତାରେ ଟିକେ ପାଣି କମିଯାଇଥିଲା ଆଉ ମଙ୍ଗଳପୁର ଗଲି। ମଙ୍ଗଳପୁର ଯିବା ରାସ୍ତା, ରାସ୍ତାରେ ଯେଉଁ ସୁଅ ପଡ଼ିଥିଲା, ସେ ଯେମିତି ଖୋଳିକି ରାସ୍ତାଘାଟ କରିଛି, ମୁଁ ସେ ଭିଡ଼ିଓ ଗୁଡ଼ାକ କ୍ଲିକ୍ କରିପାରିନି ସାଙ୍ଗମାନେ। ଆଉ ଦେଖିଲା ବେଳକୁ ସବୁ ରାସ୍ତା ତଳ ମାନେ ବୁଡ଼ି ଯାଇଥିଲା। ରାସ୍ତା କଡ଼କୁ ପାଣି, ମାଛ ଜାଲ ପକାଉଛନ୍ତି ସବୁ, କଡ଼କୁ ପାଣି ଖସି ଯାଇଛି। କିଛି କିଛି ଜାଗାରେ ବି ପାଣି ଅଛି। ଆଉ ମାଛ ଯେତେବେଳେ ସେ ଲୋକ ଧରୁଛନ୍ତି, ଆଉ ଘରେ କାହାର ନ ପଶିଛି ବୋଲି କହିଲେ ହେବନି। କିଛି କିଛିଟା ଜାଗାରେ ଲୋକଙ୍କ ଘରେ ପାଣି ପଶିନି। ଏବେ ବି ରାସ୍ତା କଡ଼କୁ, ରାସ୍ତା ଉପରକୁ ପାଣି ବି ଅଛି, କିଛିଟା ଜାଗାରେ ଖସି ଯାଇଛି। ଆପଣଙ୍କ ଗାଁରେ କେମିତି ପାଣି ହେଇଥିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଦେଖନ୍ତୁ, ରାସ୍ତା ମଧ୍ୟରେ ପାଣି ବର୍ତ୍ତମାନ ବି ଅଛି। ଆଉ ଆମ ଗାଁରେ ତ ଏଇଭଳିଆ ପାଣି ଆସିଥିଲା। ଏଇ ରାସ୍ତା କେବେ ବୁଡ଼େ ନା, ଫାଷ୍ଟ ଟାଇମ୍ କରିକି ରାସ୍ତା ବୁଡ଼ିଛି। ଆଉ ଗୋଟେ ଗାଁ ଭିତର ଗୋଟେ ରାସ୍ତା, ଗାଁ ମଝିରେ ସେ ରାସ୍ତା ଦେଖେଇବି। ମୁଁ ଗାଡ଼ି ନେଇକି ଆସିଲା ବେଳେ ସେପଟେ ବୁଲିକି ଆସିଲି, ସେଇ ବାଟରେ ଅଲଗା ବାଟ ଦେଇକି ଯାଇଥିଲି। ଏ ବାଟରେ କହିଲେ ଯାଇ ହେବ। ଏଠି ତ ଗାଁ ବାଟ ଟୋଟାଲ୍ ବୋଧେ 8 ଦିନ ହେଲା ଖଣ୍ଡ ହେଇଗଲାଣି, ଲୋକ ଯିବା ଆସିବା କରୁନଥିଲେ। ଏଇଠି ପାଣି ଚାଙ୍କେଡ଼ ଉଞ୍ଚାରେ ପାଣି ଚାଲୁଛି, ତଥାପି ପାଣି ସ୍ରୋତ ପଡ଼ିଛି। ଆଉ ପାଣି କେମିତି ଯାଉଛି ଦେଖ, ଆଉ ଯେତେବେଳେ ପାଣି ଆସିଥିଲା ସେତେବେଳେ କେମିତି ଯାଉଥିବ। ରହୁଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।